ଜୟ ଜଗନ୍ନାଥ ସାଙ୍ଗମାନେ, ଝୁନା ଗାର୍ଡ଼େନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଳ୍ପ ମାଟିରେ କିପରି ଗଛ ଲଗେଇବି, ମୁଁ ଏ ଭିଡ଼ିଓରେ ଦେଖେଇବି। ପ୍ରଥମେ ମାଟି ପ୍ରସ୍ତୁତ କରିବା। ନର୍ମାଲ ଗାର୍ଡ଼େନ୍ ସଏଲ୍ ଓ କିଛି ଗୋବର ଖତ ଆଉ କିଛି ପାଉଁଶର ବ୍ୟବହାର କରି ଭଲ ମାଟିଟେ ପ୍ରସ୍ତୁତ କରିବା। ଆମେ ଯେତିକି ମାଟି ନେବା, ତା'ର ଅଧା ଗୋବର ଖତ ଓ ତା'ର ଅଧା ପାଉଁଶ ନେବା ଓ 70% ଶୁଖିଲା ପତ୍ର କିମ୍ବା କଞ୍ଚା ଡାଳ ପତ୍ର ନେବା। ମୁଁ ଗେଣ୍ଡୁ ଚାରା ଲଗାଇବା ପାଇଁ ଜରି ବସ୍ତା ଓ ଚକୋଲେଟ୍ ଡବାର ବ୍ୟବହାର କରିଛି। ଆମେ ଯେଉଁ ଜାଗାରେ ଲଗାଇବା, ପ୍ରଥମେ ତିନି ଭାଗ ଶୁଖିଲା ପତ୍ର କିମ୍ବା କଞ୍ଚା ଡାଳ ପତ୍ର ରଖିଦେବା। ତା ଉପରେ ମାଟି କିଛି ଦେଇ ଲଗାଇଦେବା। ମୁଁ ବାରମାସୀ ଗେଣ୍ଡୁ ଡାଳ 8 ଦିନ ପୂର୍ବରୁ ଲଗାଇଥିଲି। ଦେଖିବା ସେଥିରେ କିପରି ଚେର ଆସିଛି ଏବଂ ଆଉ କିଛି ଡାଳ କାଟି ସେହି ଜାଗାରେ ଲଗେଇକି ଏହି ଭିଡ଼ିଓରେ ଦେଖେଇବି। ମୁଁ ଗେଣ୍ଡୁ ଚାରା ଉପାଡ଼ି ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ସୁନ୍ଦର ଚେର ଆସିଛି। ତାପରେ ତାକୁ ଆମେ କ'ଣ କରିବା ନା, ଏଇ ଯେଉଁ ଜାଗା ଦେଖୁଛେ, ସେଥିରେ ପୋତିଦେବା। ଆସନ୍ତୁ, ଡାଳ ପୋତିକି ଦେଖାଉଛି। ଏପରି ଲଗେଇଲେ ଆପଣଙ୍କୁ ବହୁତ ଦିନ ଯାଏ ଫୁଲ ମିଳିବ ଏବଂ ଠାକୁର ପୂଜା କରିବାରେ ଅସୁବିଧା ହେବ ନାହିଁ। ଲଗେଇଥିବା ଡାଳ ବା ଚାରାକୁ 3ରୁ 4 ଦିନ ଯାଏଁ ଛାଇରେ ରଖିଦେବା। ତାପରେ ଭଲ ଭାବରେ ଡାଳ ଲାଗିଗଲା ପରେ ଆଣି ଖରାରେ ରଖିନେବା। 15-20 ଦିନ ଗଲା ପରେ ପୁଣି ମାଟିକୁ ଟିକେ ଖୁସେଇ ତା ଚାରିପାଖରେ କିଛି ଚାହାପତି ଦେଇଦେବା। ଏମିତି ଦେବା ଦ୍ୱାରା ଗଛଟି ସୁନ୍ଦର ଦେଖାଯିବ, ତା ସହିତ ଫୁଲ ଓ କଢ଼ରେ ଲଦି ହୋଇଯିବ। ବାରମାସୀ ଗେଣ୍ଡୁ ଫୁଲ ଦେଖିବାକୁ ଯେତିକି ସୁନ୍ଦର, ସେତିକି ଟାଣ ମଧ୍ୟ ହୋଇଥାଏ। ଫୁଲର ସାଇଜ୍ ଟିକେ ଛୋଟ ହେଲେ ଫୁଲ ବହୁତ ଦିନ ଯାଏଁ ଗଛରେ ସତେଜ ହୋଇ ରହିଥାଏ। ପାଖାପାଖି 20ରୁ 25 ଦିନ ଯାଏ ଏହି ଫୁଲ ମଉଳେ ନାହିଁ ଗଛରେ ରହିଥିଲେ। ପରେ ଆଉ କିଛି ଗେଣ୍ଡୁ ଡାଳ କାଟି ଆଣିବା। ଅତି ଛୋଟ ଛୋଟ ଡାଳଟିଏ ହେଲେ ମଧ୍ୟ ଆରାମରେ ଲାଗିଯିବ। ଦେଖନ୍ତୁ, କେତେ ଛୋଟ ଛୋଟ ଡାଳକୁ କାଟୁଛି। ଡାଳ ପୋତିବା ପୂର୍ବରୁ ଯଦି ଡାଳରେ କଢ଼ ଆସିଥାଏ, ତାହେଲେ କଢ଼ଟିକୁ ଛିଣ୍ଡାଇ ଦେବେ ଓ ତଳେ ଯେଉଁ ସବୁ ପତ୍ର ଥିବ, ତାକୁ କାଟି ସଫା କରିଦେଇ ଲଗେଇଲେ ଡାଳରେ ଶୀଘ୍ର ଚେର ଆସିଥାଏ ଏବଂ ଫଙ୍ଗସ୍ ଲାଗିନଥାଏ। ପାଖାପାଖି 20ରୁ 25 ଦିନ ଯାଏ ଏହି ଫୁଲ ମଉଳେ ନାହିଁ ଗଛରେ ରହିଥିଲେ। ଏହି ଫୁଲ ଗଛର ହାଇଟ୍ ଛୋଟ, କିନ୍ତୁ ଝାମ୍ପୁରିଆ ହୋଇଥାଏ। ଏ ଗଛକୁ ପିଞ୍ଚିଂ କରିବାକୁ ପଡ଼ିନଥାଏ। ଆପେ ଆପେ ଗଛଟି ଝାମ୍ପୁରିଆ ହୋଇଥାଏ। ଗୋଟେ ଗଛରୁ ଡାଳ କାଟିକି ଅନେକ ଗୁଡ଼ିଏ ଗଛ ପ୍ରସ୍ତୁତ ହୋଇଯାଏ। ଏହି ଗେଣ୍ଡୁ 12 ମାସ ଯାକ ଫୁଲ ଦିଏ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରିକି ଜଣାଇବେ ଏବଂ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।